ଆଜି ଜାଗର ଦିନଟାରେ ଢିଞ୍ଚା ବେଳା ହେଲାନି ବାପ ଝିଅ ଶୋଇଛନ୍ କୁଆ କୁହୁ ଖାଇ ସାରିଲାଣି ଏମାନଙ୍କ ନିନ୍ଦ ନାଇଁ ଭାଙ୍ଗୁଛି। ଆଜି ଯାହା ହଉ ପଛେ ତ ଆଜି ଏମାନକେ କୁଟି କୁଟା କରି କୁଚି କୁଚା କରି ଆଜି ହିଡିକିଚେଇ ଗୁଚା କରିକି ଆଜି ଉଠେଇବି ତ ଆଉ ଯାହା ବି ହଉ ପଛେ ଆଉ ଜଣକେ ତ ହିଡିକିଚି କଲି ଯେ କି ଅଳସରେ ମାରେ ଆଜି ତ ଜନ୍ମଦିନଟା ହେଇଗଲା ନହେଲେ ମରା ମାର କିରା ଖାଉଛେ ଯେ ଆଜି ମୁଇଁ ଯାଇଥିଲି ଛେଚି ଆଉ ଉଠାଇଦେଲି ଯେମିତି ତ ସୁନା ପିଲା ମତେ ଘଟକି କରି ବାହାରି କରି ବାଥରୁମ ରେ ଢୁକିଗଲା। ମୁଇଁ ଭାବୁଛେ ଓ ଗାଧି ବୁଡି କରି ଫ୍ରେଶ ହେଇଯିବା କେ ଜାଣି ଦେଖିଲା ବେଳେ ବାବା ଏଠି ଗୋଟେ ମେହେନ୍ଦି ବାଲିକା ଡାକି ଦେଇଛନ୍ ସକାଳୁ ସକାଳୁ ଦୁଇଟା ହାତକେ ମେହେନ୍ଦି ବାଲିର ସାମ୍ନାରେ ଅଡି ଦେଇ କରି ମୋବାଇଲ ରୁ ଡିଜାଇନ ବାହାରେ ଏମିତି ନଗାଉ ସେମିତି ନଗାଉ କହି ନଗା କରୁଛି। ଓ ଆଜି ତାର ଜନ୍ମଦିନ ହେଆନା ତାର ବାହାଘର ହେଆ କେ ଜାଣି ମେହେନ୍ଦି ସେରିମୋନିକାରେ ବି କନିଆగా ଏମିତି ମେହେନ୍ଦି ନାଇଁ ଲଗାଇ ହଉତୁମେ ମେହେନ୍ଦି ବାଲିକା ଡାକି କରି ତ ଭାଇ କେହି ମେହେନ୍ଦି ନାଇଁ ଲଗାଇ ହିଅନ୍। ଆମେ ସାନ୍ଥିନୁ ବେଳେ କାହାର ଘରେ ମେହେନ୍ଦି ଗଛ ଅଛି ଯେ ତାର ଘରୁ ପତରକା ରୁଞ୍ଚି ଆଣିକରି ପାଟିରେ ବାଟି ଦଉଥୁନୁ ଯେ ଆମର ହାତ ଗା ପୁରା ନାଲିଆ ହେଇଯାଉଥିଲା। ସେଗାକେ ଆହୁରି ଘୁଷି ଘୁଷି ସାବୁନ ଦେଇକରି ଘଣ୍ଟେ କେତେ ଘୁଷି ଘୁଷି ଛଡଉଥୁନୁ। ତାରପରେ ମଝିରେ ଗୋଟେ ହାତ ପାପୁଲିର ମଝିରେ ଗୋଟେ ଥାପା କରିଦଉଥୁନୁ। ସେଠୁ ନାଇଁ ମନ ମାନେ ଆହୁରି ଟିପ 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 କରି ଆମେ ଭର୍ତ୍ତି କରିଦଉଥୁନୁ। ସେଠୁ ଗୋବର ମେଟି ଆଙ୍ଗୁଳିଗାରେ ଥାପି ଦଉଥୁନୁ। ସେଇଟା ଆମର ମେହେନ୍ଦି। ଏଇଗା ଛୁଆ ଆଜିକାଲର ଛୁଆ କହୁଛି ଏଠି ବାଙ୍କା ହେଲା ଏଠି ନେଚା ହେଲା ଏଠି କୁଚା ହେଲା ଯେତେ ପାଉଛନ୍ ନା ସେତେ ଧାଧାଉଛନ୍। ମେହେନ୍ଦି ଗା ପାକଲା ହେଲେ ଯା ଚାଣ୍ଡେ ଧୁଇ ହେ କହିଲି। ସେଠୁ କହିଲି ଚାଲ ଭୁଗ ଭୁଗାକା ଚାଲ ସଜାଡିବା କହିକିରି ଦୁଇ ଜଣ ଯାକ ମା ଝିଅ ନାଗି ପଡନୁ ଭୁଗ ଭୁଗାକା ସଜାଡିତେ। କାଳେ ନା କି କୁଆ ବୁଲି ବୁଲା ଯାଇଥିବା ଜାଗର ବି ତ ଜାଳବା ସିଆଡେ ମନ୍ଦିରେ ପୂଜା ବି କରବା।